ତ ହ୍ୟାଲୋ ସାଙ୍ଗମାନେ, welcome କରୁଛି ପୁଣି ଗୋଟେ ନୂଆ ମିନି ବ୍ଲଗ୍କୁ। ତ ଆଜି ରାତିରେ ଭାବିଲି ପଣସର ଚିଲି ପଣସ ବନେଇଦେବି। ତ ସେଥିପାଇଁ ମୁଁ ପଣସକୁ, ଦେଖନ୍ତୁ, ମୁଁ ପ୍ରଥମେ ହାତରେ କିଛି ତେଲ ଲଗେଇ ପଣସଟାକୁ କାଟି ନେଇଛି। ଯାହା ବି କୁହନ୍ତୁ, ପଣସ କାଟିବା କିନ୍ତୁ ବହୁତ କଷ୍ଟ। କିନ୍ତୁ ଯେଉଁମାନଙ୍କର ଅଭ୍ୟାସ ଥାଏ, ସେମାନଙ୍କୁ ଜମା ବି କଷ୍ଟ ହେବନି। ତ ଏଠିକି ପଣସକୁ ଭଲସେ ଧୋଇକି ପିସ୍ ପିସ୍ କରି କାଟି ନେଇଛି। ତାପରେ ଛୋଟ ଛୋଟ କରିକିରି ଏଇଟାକୁ ପ୍ରଥମେ ଲୁଣ ହଳଦୀ ଗୋଳେଇକିରି ସିଝେଇ ନେବା। ତାପରେ ଦେଖନ୍ତୁ, ଯେହେତୁ ମୋ ପାଖରେ ସସ୍ ସରିଯାଇଥିଲା, ଭାବିଲି ଟମାଟୋ ଘରେ ହୋମମେଡ଼୍ ସସ୍ ଯେମିତି ରିସେଣ୍ଟଲି ବନେଇଦେବା ଆଉ ସେଇଟାକୁ ୟୁଜ୍ କରିବା। ବହୁତ ଭଲ ଲାଗିଥାଏ, ସସ୍ର ଟେଷ୍ଟ ବି ଲାଗିଥାଏ। ସୋ ସେଥିପାଇଁ ଟମାଟୋ ଦୁଇଟା ସିଝେଇ ଦେଇଥିଲି ଅଦା ଖଣ୍ଡେ ପକେଇ। ତାପରେ ଦେଖନ୍ତୁ, ଏଇଟାକୁ ମୁଁ ଟିକେ ଚିନି ପକେଇ ଗ୍ରାଇଣ୍ଡିଙ୍ଗ କରିନେଇଥିଲି। ତାପରେ ଏପଟେ ପଣସ ଆଳୁ ସିଝେଇ ନେଇଥିଲି ଲୁଣ ହଳଦୀ ପକେଇ। ତାପରେ ସିଝା ଏଇଟାକୁ କାଢ଼ିକି ପୁଣି ଟିକେ କର୍ଣ୍ଣଫ୍ଲୋର୍, ଲୁଣ ହଳଦୀ ଟିକେ ଆଉ ଏଥିରେ ଟିକେ ମସଲା, ଚିକେନ୍ ମସଲା ଏମିତି ସବୁ ପକେଇ ଗୋଳେଇ ନେଇଥିଲି। ତାପରେ ଏଇଟାକୁ ଛାଣି ନେବା। ଯେହେତୁ କିଛି ସମୟ ସିଝେଇ ନେଇଥିଲି ଆଉ ଛାଣିବା ପାଇଁ ବି ଏତେ ଟାଣ କରି ଛାଣି ନଥିଲି, ବାସ୍ ଟିକେ ଜଷ୍ଟ ହାଲକା ଛାଣି ନେଇଥିଲି। ଛାଣି ସାରିଲା ପରେ ଏଇଟାକୁ ଆମେ ମସଲା ଫସଲା ଦେଇକିରି ଚିଲି ଟାଇପ୍ର ବନେଇଦେବା। ତ ମସଲା ପାଇଁ ଏଇଠି ମୁଁ ପିଆଜ କାଟି ନେଇଛି ଆଉ ଅଦା ରସୁଣ କାଟି ନେଇଛି ଆଉ ସସ୍ ବି ଏଇଠି ରେଡ଼ି କରି ନେଇଛି। ଦେଖନ୍ତୁ, ଏ ପଣସକୁ ଏମିତି ମୁଁ ଛାଣି ନେଇଛି ହାଲକା। ତାପରେ କଡ଼େଇରେ ପିଆଜ ପକେଇ ଦେଇଥିଲି। ପିଆଜ ପକାଇ ସାରିଲା ପରେ ପିଆଜକୁ ଲାଲ ହେବା ଯାଏ କିଛି ସମୟ ଭାଜି ନେଇଥିଲି। ଟିକେ ଲୁଣ ବି ପକାଇ ଦେଇଥିଲି ଟିକେ ଟେଷ୍ଟ ଆସିବା ପାଇଁ। ତାପରେ ଟିକେ ଅଦା ରସୁଣ ବଟା ପକାଇ ନେଇଥିଲି। ତ ଏମିତି ସବୁ ପକାଇକି ଏଇଟାକୁ ଭଲ ଭାବେ ମିକ୍ସ କରି ନେଇଥିଲି ଆଉ ଉପରେ ଟିକେ ଚିକେନ୍ ମସଲା ପକାଇ ଦେଇଥିଲି। ଲାଷ୍ଟରେ ପଣସକୁ ପକାଇ ନେଇଥିଲି ଆଉ କଞ୍ଚା ଲଙ୍କା କିଛିଟା ପକାଇ ନେଇକି ଏଇଟାକୁ ଭଲ ଭାବେ କଷି ନେଇଥିଲି। ଆଜିର ଡିନରରେ ଡିନରଟା ବହୁତ ଭଲ ଲାଗୁଥିଲା। ସାଙ୍ଗମାନେ, ଏଇ ମିନି ବ୍ଲଗ୍ଟିକୁ ଏଇଠି ରଖୁଛି। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ।